डेंगू ज्वर ହେଉଛି जीवाणु द्वारा संक्रमित एक डियाँ ज्वर। यह एक प्रकार भूताणु बा भाइरस जनित ज्वर एडिस मशा कामुड़ा द्वारा होता है। यह ठेंगा ज्वर हाड़भंगा ज्वर मध्य साधारण भाव में कही था। यह ग्रीष्ममंडलीय अंचल में देखा देइथाए। ଏହି ରୋଗ ଆକ୍ରାନ୍ତ କରିବା ମାତ୍ରେ ଶରୀରର ଉତ୍ତାପ 103 ଡିଗ୍ରୀରୁ 105 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଶରୀର ଅଧିକ ଉତ୍ତାପ ଆସ୍ତେ ଆସ୍ତେ କମି ପୁଣି ବଢ଼ିଥାଏ। ଏହା ଅତି ଯନ୍ତ୍ରଣାଦାୟକ ହୋଇଥାଏ। ବିଶେଷ କରି ଗୋଡ଼ ହାତ ଯନ୍ତ୍ରଣା, ଦେହ ହାତ ଘୋଳା ବିନ୍ଧା, ମୁଣ୍ଡ ବିନ୍ଧା, ଆଖି ଡୋଳା ବିନ୍ଧା ଆଦି ଦେଖାଯାଇଥାଏ ଏବଂ ମୁଖମଣ୍ଡଳର ଉତ୍ତାପ ଜନିତ ରକ୍ତାଭ ହୋଇଯାଏ। ହାଡ଼ ଗଣ୍ଠି ଓ ପିଠିରେ ବିନ୍ଧା ଅତିଶୟ ହୁଏ। ମାଂସପେଶୀ ଗୁଡ଼ିକ ଯନ୍ତ୍ରଣାଦାୟକ ହୋଇଥାଏ। ଏହି ରୋଗ ସ୍ତ୍ରୀ ଓ ପୁରୁଷ ଉଭୟଙ୍କୁ ସମାନ ଭାବରେ ଆକ୍ରାନ୍ତ କରିଥାଏ। ଏହି ରୋଗର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। କେବଳ ଚିକିତ୍ସା ସାଧାରଣତଃ ଆଧାର ଜନିତ ହୋଇଥାଏ। ଜ୍ୱର କମାଇବା ପାଇଁ ପାରାସେଟାମଲ୍ ଦିଆଯାଇଥାଏ ଏବଂ ଶରୀରର ଅଧିକ ଯନ୍ତ୍ରଣା ବା ପୀଡ଼ା ହରଣକାରୀ ପାଇଁ ଔଷଧ ଦିଆଯାଇଥାଏ। ସୁସ୍ଥ ହୋଇ ଆସୁଥିବା ବେଳେ ଉତ୍ତମ ଖାଦ୍ୟ ଓ ଭିଟାମିନ୍ ଔଷଧ ଦେବା ସଙ୍ଗେ ସଙ୍ଗେ ସ୍ଥାନ ପରିବର୍ତ୍ତନ ରୋଗୀ ପ୍ରତି ଲାଭଦାୟକ ହୋଇଥାଏ। ମଶା ଦାଉରୁ ଆତ୍ମରକ୍ଷା କରିପାରିଲେ ଡେଙ୍ଗୁ ରୋଗରୁ ମୁକ୍ତ ମିଳିପାରିବ। ଏହିଭଳି ଭାବରେ ବିଭିନ୍ନ ପ୍ରକାର ରୋଗ ସମ୍ବନ୍ଧରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ରୋଗ ବିଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ।